ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୁଁ ଆଜ୍ଞା ଭଲରେ ଥିଲି, କିନ୍ତୁ ଏଇ 2-3 ଦିନ ହବ କିଛି ଜାଣିପାରୁନି। କେମିତି ବା ଜାଣିବି? ଆମ ଓଡ଼ିଆ ଅଭିନେତା ବର୍ଷା ଅନୁଭବଙ୍କ ଦୁଃଖ ଶୁଣି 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 ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା। କେମିତି କାମ ଦେବ କହିଲେ? ସ୍ତ୍ରୀ ଥାଉ ଥାଉ ଜଣେ ସ୍ୱାମୀ ଅନ୍ୟ ଜଣ ସ୍ତ୍ରୀକୁ, ଝିଅକୁ ବିବାହ କଲାଣି। ତାପରେ ସିଏ ପୁଣି ଆମ ଓଡ଼ିଶାର ନୁହେଁ, ସିଏ ଦିଲ୍ଲୀ ମିଲି ଓଡ଼ିଶା ବାହାର ଆଉଟ୍ ଅଫ୍ ଷ୍ଟେଟ୍ର। ଆଉ କେମିତି ବା ସହିବ? ଆଉ ଆକୁ ଦେଖିକି ମାନେ ବର୍ଷା ମ୍ୟାଡ଼ାମଙ୍କର ଦେହ ଜମା ସହୁନି। ଆଉ ଚାଲୁନାହାନ୍ତି, ମୁଁ ଏକଥା ମୁଁ କହୁନି, ଭିଡ଼ିଓ ମାଧ୍ୟମରେ ଆପଣ ଆପଣ ମନକୁ ଜାଣିଯିବେ। ଆପଣଙ୍କୁ ଅନୁରୋଧ କରାଯାଉଛି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ସିଏ କେମିତି ବାହାରିଲେ, କେମିତି ଛାଡ଼ପତ୍ର ହେଲା, କେମିତି ଡିଭୋର୍ସ ହେଲା, ସବୁ ଜାଣିପାରିବେ ଆଜିର ଭିଡ଼ିଓଟିରେ। ଭିଡ଼ିଓଟି ଦେଖିଲେ ସିନା ହବ, ଖାଲି ତ କନ କନ ଆଉ। ମୁଁ ଯେମିତି ସବୁବେଳେ କହେ, ଆମେ ଯେମିତି ମଞ୍ଜି ପୋତିବା ସେମିତି ଗଛ ଆମେ ପାଇବା। ତ ବର୍ତ୍ତମାନ ମଞ୍ଜି ଅନୁଭବ ମହାନ୍ତି ପୋତିଛନ୍ତି, ତ ଫଳ ତ ସେ ନିହାତି ଭାବରେ ଖାଏ। କଣ ଭଉଣୀ ତମେ କହୁଛ? ମଞ୍ଜି, ଫଳ, ଗଛ କଣ ଆମେ ସବୁ ଶୁଣୁଛୁ, ହେଲେ କିଛି ବୁଝିପାରୁନୁ। ଟିକେ ଖୋଲିକି କହୁନ, କଣ ମଞ୍ଜି ପୋତି ଦେଲେ ଗଛ ହେଲା? ସିଏ ତ ଆମେ ଭାବିଥିଲୁ କଣ ଭୋଜି ଦିଟା ଖାଇବୁ ବୋଲି, ବାହାଘରରେ ଭୋଜି ଦିଟା ଖାଇବୁ, ବରଯାତ୍ରୀ ଯାଇକି ନାଚିବୁ ବୋଲି। ଆଉ ତମେ କଣ ମଞ୍ଜି, ଫଳ, ଗଛ କହିଲଣି? କାହିଁ କଥାଟା କେମିତି କେମିତି ଗୋଟେ ନାଗୁଛି। ସମୟ ଦେଖିବା ବା ଯଦି ଅନୁଭବ ମହାନ୍ତି ଏକା ଖୁସିରେ ରହିପାରୁନାହାନ୍ତି, ତାଙ୍କୁ ଜଣେ ଭଲ ବାନ୍ଧବୀ ଦରକାର, ତ ଜାଗୃତି ଶୁକ୍ଳାଙ୍କୁ ସେ ତାଙ୍କ ଜୀବନରେ ଆଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଜୀବନରୁ ବାହାର କରୁଛନ୍ତି। ଯଦି ପୁଣି ଥରେ ଖୁସିରେ ନ ରହିଲେ, ତାହେଲେ ଆମେ ତାଙ୍କୁ ଜଣେ ମାନସିକ ରୋଗୀ ବୋଲି ଆମେ ମାନି ନେବା। ଆଉ ବୁଝିଲେ ସାଙ୍ଗମାନେ, ଆଉ ଭଉଣୀଙ୍କ କଥା ଶୁଣିକି ଆମେ ଟିକେ କନଫ୍ୟୁଜ ଥିଲୁ, ହେଲେ ଏବେ ପୁରା କ୍ଲିଅର ହେଇଗଲୁ। ଆମ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିକୁ ଭଉଣୀଙ୍କ ଆଖ୍ୟା ଦେଲେଣି ଜଣେ ପାଗଳ ବୋଲି। କେଜାଣି ହେଇଥିବେ କାଳେ, ଭିତରୁଆ ପାଗଳ ହେଇଥିବେ, ବାହାରକୁ ସେ ଦେଖେଇ ହେଉନଥିବେ। ଭିତରୁଆ ଯଦି ପାଗଳ ହେଇଥିବେ, ସେଥିପାଇଁ ତ ରାତି ପାଇଲେ ବର୍ଷା ଅନୁଭବ, ବର୍ଷା ଅନୁଭବ, ବର୍ଷା ଅନୁଭବ କଳି, ବର୍ଷା ଅନୁଭବ କଳି ଶୁଣି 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 ମୁଣ୍ଡ ଆଜ୍ଞା କିଛି କାମ ଦେଲାନି। ମାନେ ଏପଟ କାନରେ ପଶିଗଲେ ଏପଟ କାନରେ ଜାମ୍ ହୋଇଯାଏ, ବାହାରେନି। ଆଉ ସତରେ ପରା, ସେଥିପାଇଁ ତ ମୁଁ କହୁଛି, ଆପଣମାନେ ଜମା ଏସବୁ ଦେଖିକି ଜମା ଏମିତି କରନ୍ତୁନି। ଆଉ ଫ୍ୟୁଚରରେ ବହୁତ ଖୁସିରେ ରୁହନ୍ତୁ ନା। एक एक यहाँ पर खड़े हो और आगे और आगे आगे उनको पीठ पीछे देके। अच्छा, नहीं नहीं, आ रहे हो ना, इसलिए होगा। क्या लगा? ଆଜ୍ଞା, ଜାଗୃତି ଓ ଅନୁଭବଙ୍କ ବାହାଘର ତ ଦେଖିଲେ, ଏବେ ଚାଲନ୍ତୁ ଜାଣିବା ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ। ପ୍ରକୃତ ଭଲ ପାଇବା ତ ଆମେ ତାକୁ ହିଁ କହିବା, ଯେତେବେଳେ ଜଣେ ଅନ୍ୟ ଜଣଙ୍କୁ ନ ଦେଖିଲେ ପାଗଳ ଭଳି ହୁଏ ଓ ଦୁଇ ଜଣଙ୍କ ପ୍ରତି ଦୁଇ ଜଣଙ୍କର ବିଶ୍ୱାସ ଥିବ, ଦୁଇ ଜଣଙ୍କ ପ୍ରତି ଦୁଇ ଜଣଙ୍କର ଭରସା ଥିବ, ଭଲ ପାଇବା ଥିବ, ସେତିକି ଟ୍ରଷ୍ଟ ଥିବ, ତାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଆଉ ଇଏ ଯୋଉ କରନ୍ତି ଆଜିକାଲି କଦର୍ଯ୍ୟ ପ୍ରେମ, କଦର୍ଯ୍ୟ ଭଲ ପାଇବା, ମାନେ ଏତେ କଦର୍ଯ୍ୟ ଆଜ୍ଞା ଲାଗୁଛି, ମାନେ କହିବାକୁ ହିଁ, ପାଟିରେ ଧରିବାକୁ ହିଁ ସେ ଶବ୍ଦ ଘୃଣା ଲାଗୁଛି ଆଜ୍ଞା। ବିଶ୍ୱାସ କରିବେନି, ଏବେ ରିସେଣ୍ଟଲି, ମାନେ ରିସେଣ୍ଟଲି ଓଡ଼ିଶାରେ ଯାହା ଚାଲିଛି, ଭଲ ପାଇ ଲଭ, ତାପରେ ମଝିଟା କଣ ହବ ଆପଣମାନେ ଜାଣିଛନ୍ତି, ମୁଁ କହିବିନି। ତାପରେ ଧୋକା, ବୁଝିଲେ? ଆଁ, ଇଏ କଣ? ଆଉ ସାଙ୍ଗମାନେ, ଆଉ ଇଏ ବାହା ବେଦୀରୁ ଉଠିକି ଆସୁ ଆସୁ, ବାହାଘର ସରୁ ସରୁ ଇଏ କଣ ଜାଗୃତିଙ୍କ ହାତ ଛାଡିକି କୁଆଡେ ପଳେଇଲେଣି? ଆଉ ତା ମାନେ ଆଗକୁ କଣ ହବ ଆପଣମାନେ ଠିକ ଜାଣିପାରୁଥିବେ। ମୁଁ ଆଉ ଆପଣମାନଙ୍କୁ ଅଧିକ କିଛି କହିବିନି। ଆଉ ଇଏ ତ ବର୍ଷାଙ୍କ ହାତ ଧରିଥିଲେ, କହିଲେ ମୁଁ କେବେ ଛାଡ଼ିବିନି ବୋଲି, ପୁଣି ଦେଖିଲା ବେଳକୁ ଅଧାରେ ଛାଡ଼ିଦେଲେ। ଆଙ୍କ ହାତ ଧରିନ୍ତି, ଆଉ ଅଧାରୁ ଛାଡ଼ିବେ କି ରଖିବେ, ଆପଣମାନେ କଣ ଜାଣିଛନ୍ତି? ଆଗକୁ ଯାହା ହବ ତା ହିଁ ଦେଖାଯିବ। ମାନେ ଛାଡ଼ିବେ କି ରହିବେ, ରହିବେ ତ ଭଲ କଥା, ଆଉ ଆଉ ଛାଡ଼ିବେ ଯଦି, ଆଉ ଆପଣମାନେ ଯୋଉ ଲୋକ, ଛାଡ଼ନ୍ତୁ, ମୁଁ ଆଉ ସେସବୁ କହିବିନି। ଚାଲନ୍ତୁ ଆଗକୁ ଦେଖିବା। ଯଦି ତମ ଭିତରେ ଡିଭୋର୍ସ ହେଇଯାଇଛି, ତମ ଭିତରେ କୌଣସି କଣ୍ଟ୍ରୋଭର୍ସି ବର୍ତ୍ତମାନ ସୁଦ୍ଧା ନାହିଁ, ତମେ ଯାଇକି ବାହା ହେଲ, ବର୍ଷା ଗୋଟେ ବର୍ତ୍ତମାନ ଏକ ପ୍ରକାର ଚୁପ୍। ଏଠି ଆମେ ଦୁଇଟି କଥା ଦେଖିବା। କାହାର ବା କାହାର ପର୍ସନାଲ ମ୍ୟାଟରରେ ଆମେ ପଶିବା ଉଚିତ ନୁହଁ। ବୁଝିଲେ ସାଙ୍ଗମାନେ, ଆମେ ଜାଣିଥିଲୁ ଅନୁଭବ ମହାନ୍ତିଙ୍କ ମୁଣ୍ଡ ଖରାପ ବୋଲି, ଆମେ ଟିକେ ଟିକେ ଶୁଣିଥିଲୁ, ହେଲେ ଏ ଭାଇଙ୍କର ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆଉ ଦେଖୁନାହାନ୍ତି, ଆ ବର୍ଷା ଅନୁଭବ ଆଙ୍କର କଣ କଲେ କହିଲ? ଇଏ ତାଙ୍କର ସିଏ ଡିଭୋର୍ସ ଦିଆ ହେଲା, ତାଙ୍କର ସିଏ ବାହାରିଲେ, ପୁଣି ଆଙ୍କର କଣ ଅସୁବିଧା ହେଇଗଲା, ଇଏ ଆସିକି ମିଡିଆ ଆଗରେ କଲେଣି କଣ୍ଟ୍ରୋଭର୍ସି ମଣ୍ଟ୍ରୋଭର୍ସି କଣ ଚଲେଇଲେଣି। ଓ ଭାଇ ଏ, ଆଉ ତମର କଣ ଅସୁବିଧା ହେଇଛି କହୁନ? କଣ ପାଇଁ ତମେ ଏମିତି ହଉଛ? ଆଉ ଆମକୁ ଏଗୁଡ଼ା ଭଲ ଲାଗୁନି। କଣ ଅସୁବିଧା ହେଇଛି ଆମକୁ କହିଲ? ମାତ୍ର ବାହାର କଥା ଯେହେତୁ ରାଜସ୍ଥାନ ହେଲା, ସେଇ ଆମେ ଓଡ଼ିଆ ଲୋକମାନଙ୍କ ପାଇଁ ନା, ଓଡ଼ିଆରେ ଆମର ଓଡ଼ିଶାରେ ରୋଷେଇଆ ପାଇଥାନ୍ତେ, ଆମ ଓଡ଼ିଆ ବ୍ରାହ୍ମଣ ସୁଯୋଗ ପାଇଥାନ୍ତେ, ଆମ ବ୍ୟାଣ୍ଡ ବାଜା ପାଇଥାନ୍ତା, ଆମ ଫୁଲ ବାଲା ପଇସା ପାଇଥାନ୍ତା, ଆମର ଏଇ ଯୋଉ ଡିଜେ ବାଲା ପଇସା ପାଇଥାନ୍ତା, ସେଇ ବାବଦ ହେଇଛି ଦେଖ, କଣ କରିବ ଦେଖ। ସବୁ ସଇଲା ବେଳକୁ ଏଇ କାମଟି କରିକି ସବୁ ସର୍ବନାଶ କରିଦେଲେ। ଆଜ୍ଞା, ଆ ଏତେ ବଡ଼ ଅଭିନେତା, ସାଂସଦ ଅଭିନେତା, ପୁଣି ମୁଣ୍ଡରେ ପଇସା କର ବି ବୁଦ୍ଧି ନାହିଁ। ଆଜ୍ଞା, ବୁଦ୍ଧି ଥିଲେ ଏମିତି କାମ କ'ଣ କରିଥାନ୍ତେ? ଆ ଦେଖୁନାହାନ୍ତି, ଆମ ସେ ଭାଇଙ୍କର କେତେ କମ୍ପ୍ଲେନ୍। ଡିଜେ ବାଲାଙ୍କୁ ଡାକିଲେନି, ବାହାରେ ଯାଇକି ବାହାଘର କରିଦେଲେ। ଡିଜେ ବାଲାଙ୍କୁ ଡାକିଲେନି, ତାପରେ ବ୍ରାହ୍ମଣଙ୍କୁ ଡାକିଲେନି, ଗାଡ଼ି ସଜାବାଲାକୁ ଡାକିଲେନି, କିଛି ନାହିଁ। ଆ ସିଏ ଟିକେ ସୁଯୋଗ ପାଇଥାନ୍ତା, ପାଇଥାନ୍ତେ ନା ନାହିଁ? ଆ ତାଙ୍କୁ ସେ ସୁଯୋଗ ଦେଲେନି, ଜଣେଇଲନି, ଯାଇକି ତମେ ତମେ ଓଡ଼ିଶାରେ ବାହା ହେଇଗଲ। କହିଲ, ଏଗୁଡ଼ା ତମେ ଭଲ କଥା ନୁହେଁ। ଆ ଦେଖୁନ, ସିଏ କେତେ କମ୍ପ୍ଲେନ୍ କରୁଛନ୍ତି। ଆ ତମ ବାହାଘରରେ ଟିକେ ସାମିଲ ହେବେ ବୋଲି ତାଙ୍କର କେତେ ଆଶା ଥିଲା, କେତେ ଆଶା ଥିଲା, ତମେ ସବୁତକ ଭାଙ୍ଗିଦେଲ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟାୟକୁ ମୁଣ୍ଡପାତି ସହି ଲୋକ ଲଜ୍ଜା ପାଇଁ ଆ ଦେଖୁନାହାନ୍ତି ସାଙ୍ଗମାନେ, ଆ ଏତେ ସବୁ ହେଲା ପରେ, ଜୀବନରୁ ସବୁ କିଛି ଚାଲିଗଲା ପରେ ହେଲେ ଆମର ବର୍ଷା ଦିଦିଙ୍କର ଟିକେ ବି ରିଆକ୍ସନ୍ ନାହିଁ। ଗର୍ବ ବୋଲି ଗୋଟେ ଜିନିଷ ତାକୁ କ'ଣ ଜଣା ନାହିଁ। ଆ ଦେଖୁନାହାନ୍ତି, ଏତେ ସବୁ ହେଇଗଲା ପରେ ତାଙ୍କର ସେ ସେଇ ଭାଗବତ, ଗୀତା, ପୁରାଣ, ଲକ୍ଷ୍ମୀ ପୁରାଣ, ପ୍ରବଚନ, ମାଳିକ କ'ଣ ପ୍ରବନ୍ଧ, ସେଇ ସବୁ ଉପରେ ଚଲେଇଛନ୍ତି। ଆ ଦେଖୁନାହାନ୍ତି, ଯଦି ମନରେ ତାଙ୍କର କିଛି ଥାଆନ୍ତା ସେମିତି, ତାହେଲେ ସିଏ କେତେ କ'ଣ କେସ୍ କରି କେତେ କ'ଣ କରିସାରିଲେଣି। ହେଲେ କେତେ ସିଏ ଏତେ ଭଲ ଯେ, ଏତେ ଭଲ ଯେ ସେ କଥା ନ କହିବାଟା ହିଁ ଭଲ।